ଗୋପାଳ ମନ୍ଦିର। ଏହା ପୁରୀ ଭୁବନେଶ୍ୱର ରାଜପଥରେ ଅବସ୍ଥିତ। କଳିଙ୍ଗ ସ୍ଥାପତ୍ୟର ଏକ ଅଦ୍ୱିତୀୟ ଉଦାହରଣ। ଲୋକମାନେ ସମସ୍ତେ ଭାବୁଥିବେ ଯେ ସାକ୍ଷୀ ଗୋପାଳ ନାଁ କାହିଁକି ହେଲା। ସେ ବିଷୟରେ ଆଜି ଆମେ ଜଣେଇବୁ ଆପଣଙ୍କୁ। ଆପଣ ମଧ୍ୟ ଶୁଣିବା ପାଇଁ ଅନୁରୋଧ। ଲୋକ କଥାରୁ ଜଣାପଡ଼େ ଏ ଗ୍ରାମରେ ଜଣେ ଧନୀ ବ୍ରାହ୍ମଣ ଥିଲେ। ତାଙ୍କର 2ଟି ପୁତ୍ର ଏବଂ ଏକ କନ୍ୟା ସନ୍ତାନ ମଧ୍ୟ ଥିଲେ। ସେ ବୃଦ୍ଧା ଅବସ୍ଥାରେ ଥରେ ଇଚ୍ଛା କଲେ ତୀର୍ଥ ଯିବା ପାଇଁ, କିନ୍ତୁ ବୃଦ୍ଧ ହୋଇଥିବା ହେତୁ ପୁତ୍ରମାନେ ଚିନ୍ତା କଲେ ବାପାଙ୍କୁ ଏକା ନ ଛାଡ଼ିବା ପାଇଁ। ସେଥିପାଇଁ ସେ ଅନ୍ୟ ଏକ ଗାଁର ଜଣେ ଯୁବ ବ୍ରାହ୍ମଣଙ୍କୁ ତାଙ୍କ ସହିତ ଯିବା ପାଇଁ ଠିକ୍ କଲେ। ସେ ବ୍ରାହ୍ମଣ ଜଣକ ଗରିବ ହୋଇଥିବାରୁ କିଛି ଅର୍ଥ ପାଇବା ଆଶାରେ ରାଜି ମଧ୍ୟ ହେଲେ। 2 ବ୍ରାହ୍ମଣ ତୀର୍ଥ ପାଇଁ ବାହାରିଗଲେ। ତୀର୍ଥ ବୁଲି ବୁଲି ଯାଇ ପହଞ୍ଚିଲେ ବୃନ୍ଦାବନରେ। ସେଠାରେ କିଛି ଦିନ ରହଣି ସମୟରେ ବୃଦ୍ଧ ବ୍ରାହ୍ମଣ ଜଣଙ୍କ ଦେହ ଖୁବ୍ ଅସୁସ୍ଥ ହେଲା। ସେ ବହୁତ କଷ୍ଟ ପାଇଲେ। ହେଲେ ଯୁବ ବ୍ରାହ୍ମଣ ଜଣକ ତାଙ୍କର ବହୁତ ସେବା ଶୁଶ୍ରୂଷା କରି ତାଙ୍କୁ ସୁସ୍ଥ କରାଇଲେ। ବ୍ରାହ୍ମଣ ଜଣକ ସୁସ୍ଥ ହେଲା ପରେ ତାଙ୍କ ସେବାରେ ଖୁବ୍ ଖୁସି ହେଲେ ଏବଂ ନିଜର ଝିଅକୁ ତାଙ୍କ ସହିତ ବିବାହ ଦେବା ପାଇଁ ଭଗବାନଙ୍କ ଆଗରେ ସତ୍ୟ କଲେ। ଯୁବକଟି ମଧ୍ୟ ରାଜି ହେଲେ। କିଛି ଦିନ ପରେ ତୀର୍ଥ ସାରି 2 ବ୍ରାହ୍ମଣ ଘରକୁ ଫେରିଲେ। ଯୁବ ବ୍ରାହ୍ମଣ ମଧ୍ୟ ତାଙ୍କ ଘରକୁ ଚାଲିଗଲେ। ବୃଦ୍ଧ ବ୍ରାହ୍ମଣ ସମସ୍ତଙ୍କ ଘଟଣା ତାଙ୍କ ପୁଅଙ୍କ ଆଗରେ କହିଲେ। ପୁଅମାନେ ବିବାହ କଥା ଶୁଣି ସମସ୍ତେ ମନା କରିଦେଲେ, କାରଣ ଗରିବ ବ୍ରାହ୍ମଣକୁ କେହି ଝିଅ ଦେବାକୁ ରାଜି ନଥିଲେ। ଏମିତି କିଛି ଦିନ ଯିବା ପରେ ସେ ଯୁବକ ଜଣକ ଦେଖିଲେ ବ୍ରାହ୍ମଣଙ୍କ ତରଫରୁ କୌଣସି ପ୍ରକାରର ଡାକରା ଆସୁନି। ତେଣୁ ସେ ନିଜେ ବ୍ରାହ୍ମଣଙ୍କ ଘରକୁ ଗଲେ। ସେଠାରେ ଯାଇ ସେ ବ୍ରାହ୍ମଣ କରିଥିବା ତୀର୍ଥରେ ଯେଉଁ ସତ୍ୟ କଥା ତାଙ୍କୁ କହିଲେ, କିନ୍ତୁ ବ୍ରାହ୍ମଣ ଜଣକ ମନା କଲେ, ଅସ୍ୱୀକାର କଲେ ଯେ ମୁଁ କୌଣସି ପ୍ରକାରର ସତ୍ୟ କରିନାହିଁ। ଯଦି ତୁମେ ଚାହୁଁଛ ମୋ ସେବା ବଦଳରେ କିଛି ଅର୍ଥ ଏବଂ ଜମି ନେଇଯାଅ। କିନ୍ତୁ ଯୁବକ ଜଣକ ମନା କରିଦେଲେ। ସେ ରାଜାଙ୍କ ଆଗରେ ଯାଇ ଫେରାଦ ହେଲେ। ରାଜା ସମସ୍ତ କଥା ଶୁଣିସାରିବା ପରେ ଯୁବକକୁ କହିଲେ, ତୁମ ପାଖରେ ଯଦି କୌଣସି ସାକ୍ଷୀ ଥାନ୍ତି ତାହେଲେ କିଛି କରିହେବ, ଯଦି ସାକ୍ଷୀ ନଥିବେ ତାହେଲେ କିଛି କରିହେବ ନାହିଁ। ଯୁବକ ଜଣକ କହିଲେ, ଅଛନ୍ତି ମଣିମା, ସାକ୍ଷୀ ଅଛନ୍ତି। ରାଜା ପଚାରିଲେ, କିଏ ସେ ସାକ୍ଷୀ, ଡାକ ତାଙ୍କୁ। କିନ୍ତୁ ଯୁବକ ଜଣକ କହିଲେ, ମଣିମା, ସାକ୍ଷୀ ଯିଏ ଅଛନ୍ତି ସେ ବୃନ୍ଦାବନରେ, ସେ ଏଠି ନାହାନ୍ତି। ରାଜା ପଚାରିଲେ, ସେ ବୃନ୍ଦାବନରେ ଅଛନ୍ତି? କହିଲେ, ହଁ, ସେ ହେଉଛନ୍ତି ଭଗବାନ। ରାଜା ହସି ଦେଇ କହିଲେ, ତୁମେ ପାଗଳ ହେଇ ପ୍ରଳାପ କରୁଛ। ତୁମେ ଭଗବାନଙ୍କୁ ସାକ୍ଷୀ ପାଇଁ କହୁଛ? ଭଗବାନ ଆସି କ'ଣ ଏଠାରେ ସାକ୍ଷୀ ଦେବେ? ଯୁବକ ଜଣକ କହିଲେ, ନିଶ୍ଚୟ ଦେବେ। ରାଜା ତାଙ୍କର ଦମ୍ଭ ଦେଖି ତାଙ୍କୁ କହିଲେ, ଠିକ୍ ଅଛି, କିଛି ଦିନ ସମୟ ଦିଆଗଲା। ସେ ସମୟ ଭିତରେ ତୁମେ ଭଗବାନଙ୍କୁ ନେଇକି ଆସିବ। ଏବଂ ଯୁବକ ଜଣକ କହିଲେ, ଠିକ୍ ଅଛି। ଆଉ ଯୁବକ ଜଣକ ରାଜାଙ୍କ ଆଗରେ ଅନୁରୋଧ କଲେ ଯେ, ମଣିମା, ମୁଁ ଯେତିକି ଦିନ ଯିବା ଆସିବାରେ ଯିବ ସେ ଭିତରେ ଏହି କନ୍ୟାଟିର ଯେମିତି ବିବାହ ନ ହୁଏ। ରାଜା ମଧ୍ୟ ବୃଦ୍ଧ ବ୍ରାହ୍ମଣଙ୍କୁ ଡାକି ସେ କଥାର କହିଦେଲେ ଏବଂ ନିର୍ଦ୍ଦେଶ ଦେଲେ ଯେ ପର୍ଯ୍ୟନ୍ତ ଏ ବ୍ୟକ୍ତି ନ ଆସିଛନ୍ତି ସେ ପର୍ଯ୍ୟନ୍ତ ସେହି ଝିଅର ବିବାହ ହୋଇପାରିବ ନାହିଁ। ଯୁବକ ଜଣକ ଚାଲିଲେ ବୃନ୍ଦାବନ। ବୃନ୍ଦାବନରେ ଯାଇ ଭଗବାନଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ନିଜର ଦୁଃଖ ଜଣାଇଲେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଦେବତା ସେ କ'ଣ ଜାଣିନାହାନ୍ତି କାହା ଭିତରେ କ'ଣ ଘଟୁଛି? ସକାଳ ଘଟେ ନାରାୟଣ। ନାରାୟଣ ସମସ୍ତଙ୍କ ଭିତରେ ଅଛନ୍ତି, ସେ ସବୁ କିଛି ଜାଣିଛନ୍ତି। ଭଗବାନ ଜାଣିଥିଲେ କାହିଁକି ଆସିଛି ଏ ଯୁବ ବ୍ରାହ୍ମଣ ଜଣକ। ଯୁବ ବ୍ରାହ୍ମଣ ଜଣକ ସେଠାରେ ଅଧିଆ ପଡ଼ି ଭଗବାନଙ୍କୁ ସ୍ମରଣ କଲେ। ଭଗବାନ ଆବିର୍ଭୂତ ହୋଇ ତାଙ୍କୁ କହିଲେ, ମୁଁ କେମିତି ଯିବି ସାକ୍ଷୀ ଦେବାକୁ? ମୁଁ ତ ଗୋଟାଏ ପ୍ରସ୍ତରର ମୂର୍ତ୍ତି। ଯୁବକ ଜଣ କହିଲେ, ଯଦି ପ୍ରସ୍ତରର ମୂର୍ତ୍ତି ହୋଇ ଆପଣ କଥା କହିପାରୁଛନ୍ତି ତାହେଲେ ମୋ ସହିତ ଯାଇପାରିବେ ନାହିଁ କାହିଁକି? ଏମିତି ଜିଦ୍ ଧରି ଭଗବାନଙ୍କ ଆଗରେ ଅଧିଆ ପଡ଼ି ରହିଲେ ଯୁବକ ଜଣକ। ଭଗବାନ ଶେଷରେ ହାର ମାନି ଯୁବକ ସହିତ ଯିବା ପାଇଁ ରାଜି ହେଲେ ଏବଂ ଯୁବକ ଜଣକକୁ କହିଲେ, ତୁମେ ଆଗେ ଆଗେ ଯିବ, ମୁଁ ତୁମ ପଛେ ପଛେ ଯିବି। ଯେଉଁଠାରେ ତୁମେ ମୋତେ ପଛକୁ ମୋଡ଼ି ଦେଖିବ ମୁଁ ସେଇଠାରେ ହିଁ ଅଟକି ଯିବି ଏବଂ ପଥରର ମୂର୍ତ୍ତି ହୋଇଯିବି। ତ ଯୁବକ ଜଣକ ହଁ ଭରିବା ପରେ ଯୁବକ ଜଣକ ଆଗରେ ଚାଲିଲେ ଏବଂ ଭଗବାନ ଚାଲିଲେ ପଛରେ। ଏମିତି ଯିବା ଭିତରେ ଆସି ପହଞ୍ଚିଗଲେ ଏକ ନଦୀ ପଠାରେ, ଯାହା ଓଡ଼ିଶାର ସାକ୍ଷୀ ଗୋପାଳରେ ଅବସ୍ଥିତ। ସେଠାରେ ପହଞ୍ଚିବା ପରେ ବାଲି ଭିତରେ ଭଗବାନଙ୍କର ଗୋଡ଼ ଯେତେବେଳେ ପଶିଯାଏ ସେତେବେଳେ ଘୁଙ୍ଗୁରର ଶବ୍ଦ ଶୁଭେ ନାହିଁ। ଯୁବକ ଜଣକ ଭାବନ୍ତି ହୁଏତ ଭଗବାନ ବୋଧେ ଥକାରେ କେଉଁଠି ରହିଗଲେ। ସେଥିପାଇଁ ସେ ପଛକୁ ମୁଡ଼ି ଦେଖିଦିଅନ୍ତି ଏବଂ ଭଗବାନ ସେଇଠାରେ ପ୍ରସ୍ତରର ମୂର୍ତ୍ତି ହୋଇ ରୂପେ ହେଇଯାଆନ୍ତି।
ତାହା ଦେଖି ଯୁବକ ଜଣକ ରାଜାଙ୍କ ପାଖକୁ ଦୌଡ଼ି ଯାଇ ସମସ୍ତ ଘଟଣାବଳୀ କୁହନ୍ତି ଏବଂ ରାଜା ମଧ୍ୟ ପ୍ରଜାମାନଙ୍କୁ ନେଇ ଆସି ପହଞ୍ଚି ଯାଆନ୍ତି ଏବଂ ଦେଖନ୍ତି ସେଠାରେ ଏକ ପ୍ରସ୍ତରର ମୂର୍ତ୍ତି, ଯାହା ଖୁବ୍ ସୁନ୍ଦର ଏବଂ ଆକର୍ଷଣୀୟ ମୂର୍ତ୍ତିଟିଏ ସେଠାରେ ଥୁଆ ହୋଇଛି। ତାହା ଦେଖି ରାଜା ସେ ଭକ୍ତକୁ ଜାଣିପାରନ୍ତି ଯେ ଇଏ ସତରେ ଭଗବାନ ତା ସହିତ ଆସିଥିଲେ। ଏ ଭକ୍ତ ଖୁବ୍ ବଡ଼ ଭକ୍ତଟିଏ ଭଗବାନଙ୍କର। ତେଣୁକରି ସେ ସେହି ବୃଦ୍ଧ ବ୍ରାହ୍ମଣଙ୍କୁ ଆଦେଶ ଦିଅନ୍ତି ଯେ ସେହି ଝିଅର ବାହାଘର ଏହି ପୁଅ ଯୁବକ ସହିତ କରିବା ପାଇଁ। ଭଗବାନ ବୃନ୍ଦାବନରୁ ଏଠାକୁ ସାକ୍ଷୀ ଦେବା ପାଇଁ ଆସିଥିବାରୁ ସେହି ନାମରେ ତାଙ୍କୁ ନାମିତ କରାଯାଇଛି ସାକ୍ଷୀଗୋପାଳ ମନ୍ଦିର। ସେହିଦିନଠୁ ରାଜାଙ୍କୁ ଆଦେଶ ହେଲା ଯେ ତାଙ୍କର ଗୋଟାଏ ମନ୍ଦିର ତିଆରି କରିବା ପାଇଁ। ରାଜା ଭଗବାନଙ୍କୁ ସେ ବାଲୁକାରୁ ନେଇ ତାଙ୍କ ନଅରରେ ଏକ ଛୋଟ ମନ୍ଦିର କଲେ ଏବଂ ଧୀରେ ଧୀରେ ତାହା ଏକ ବିରାଟ ମନ୍ଦିରରେ ପରିଣତ ହେଲା, ଯାହା ଆଜି ଆପଣମାନଙ୍କୁ ସାକ୍ଷୀଗୋପାଳ ମନ୍ଦିର ରୂପରେ ଦେଖାଯାଉଛି। ଯଦି ଆପଣଙ୍କୁ ଏହି ସାକ୍ଷୀଗୋପାଳର କାହାଣୀଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।